ଆଉ ଦିନକ ପରେ କୁମାର ପୂର୍ଣ୍ଣିମା। ଏଥର ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଚନ୍ଦ୍ର ପୂଜା ଓ ଆଞ୍ଜୁଳା ଟେକାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କୁଆଁରୀ ଝିଅମାନଙ୍କ ପାଇଁ ଏହା ଏକ ବଡ଼ ପର୍ବ। ଏହି ଦିନ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ ଖଇ ଫଳ ଓ ଫୁଲ ଆଦିରେ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସଞ୍ଜ ହେଲେ ତୁଳସୀ ଚଉରାମୂଳରେ ଜହ୍ନକୁ ଦେଖି ଚାନ୍ଦ ପୂଜା କରିଥାନ୍ତି। ସେଦିନ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସନ୍ଧ୍ୟା ପୂର୍ବରୁ କୁମାର ପୂର୍ଣ୍ଣିମା ପୂଜା ସାରିବାକୁ ଜ୍ୟୋତିଷମାନେ ମତ ଦେଇଛନ୍ତି। ସେପଟେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକ୍ରାନ୍ତି ଆରମ୍ଭ ହୋଇଥାଏ। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଙ୍କ ସ୍ନାନ ଓ ଗ୍ରହଣ ଖୋଇକରା ଭୋଗନୀତି ସମ୍ପନ୍ନ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପାକତ୍ୟାଗ ସମୟ ଅପରାହ୍ନ 4:04:55 ଆରମ୍ଭ ହୋଇ 2:24:02 ପର୍ଯ୍ୟନ୍ତ ରହିବ। କିନ୍ତୁ 4:05 ପୂର୍ବରୁ କୁମାରୀମାନେ ସମସ୍ତ ପୂଜା କାମ ସାରିବେ। 4 ବେଳେ ଚନ୍ଦ୍ର ଦର୍ଶନ କରିବେ, ତାପରେ ଚନ୍ଦ୍ର ଦର୍ଶନ ନିଷେଧ। ଚନ୍ଦ୍ରଗ୍ରହଣ ଲାଗିବ 2:44:05। 2:23 ଯାଏଁ ସମସ୍ତ ଶୁଭ କାର୍ଯ୍ୟ ଦେବନୀତି ବାରଣ କରାଯାଇଛି। ପାକ ନିଷେଧ ସତ୍ତ୍ୱେ ରାତିରେ ଶୁଖିଲା ଖାଦ୍ୟ ଖାଇପାରିବେ। ତେବେ 2025 ସେପ୍ଟେମ୍ବର 7 ପରବର୍ତ୍ତୀ ଚନ୍ଦ୍ରଗ୍ରହଣ ହେବ। 2022 ନଭେମ୍ବର 8 ଶେଷ ଚନ୍ଦ୍ରଗ୍ରହଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।